ନମସ୍କାର। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଦଶମ ଶ୍ରେଣୀ ତ୍ରିକୋଣମିତି ଚାପ୍ଟରର ଅନୁଶୀଳନୀ 4A ପାଇଁ ଆବଶ୍ୟକ ହେଉଥିବା ଏହି ସବୁ କୋଣ ଗୁଡ଼ିକର ତ୍ରିକୋଣମିତିକ ମାନ ଗୁଡ଼ିକୁ ଏକ ମିନିଟ ଭିତରେ ମନେ ରଖିବା ପାଇଁ ସୁନ୍ଦର ଟ୍ରିକ୍ କି। ଆଜ୍ଞା, ଆପଣ ଯଦି ଆମ ପ୍ରଥମ ଭିଡ଼ିଓ ଦେଖି 30, 60 ଏବଂ 45 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିପାରୁଛନ୍ତି, ତେବେ 150, 120 ଏବଂ 135 ଡିଗ୍ରୀର ବି ମୂଲ୍ୟ ଆପଣ ଖୁବ୍ ସହଜରେ ନିର୍ଣ୍ଣୟ କରିପାରିବେ। କାରଣ 30 ଡିଗ୍ରୀର ସମ୍ପର୍କ 150 ଡିଗ୍ରୀ ସହିତ ଅଛି। କାହିଁକି ନା 30 ଡିଗ୍ରୀକୁ 150 ଡିଗ୍ରୀରେ ମିଶାଇଲେ 180 ଡିଗ୍ରୀ ହେବ। ସେହିପରି 60 ଡିଗ୍ରୀର ସମ୍ପର୍କ 120 ଡିଗ୍ରୀ ସହ ଏବଂ 45 ଡିଗ୍ରୀର ସମ୍ପର୍କ 135 ଡିଗ୍ରୀ ସହ ଅଛି। ଆଜ୍ଞା, ଆମେ ପ୍ରଥମ ଭିଡ଼ିଓରେ ଶିଖିଥିଲୁ 1 2 ରୁଟ୍ 3, 1 2 ରୁଟ୍ 3 ଏବଂ 1 1 ରୁଟ୍ 2। ଯେହେତୁ ଏମାନଙ୍କର ସମ୍ପର୍କ ଏମାନଙ୍କ ସହ ଅଛି, ସେଥିପାଇଁ ଏଠି ଆମେ ଯାହା ଲେଖିଥିଲୁ, ଏଠି ମଧ୍ୟ ସେଇଆ ହିଁ ଲେଖିଛୁ। କିନ୍ତୁ ଫରକ ହେଉଛି ଏତିକି, ଏଠି କେବଳ ଗୋଟିଏ ଗୋଟିଏ ମାଇନସ୍ ଦେଇ ଦିଅନ୍ତୁ। ଏବେ ଆମ ଟ୍ରିକ୍ଟି କାମ ଦେଉଛି ନା ନାହିଁ, ଆସନ୍ତୁ ପରୀକ୍ଷା କରି ଦେଖିନେବା। ଆମେ ଜାଣିଛେ ଯେ ଟ୍ୟାନ୍ ଥିଟାର ତ୍ରିକୋଣମିତିକ ଅନୁପାତ ହେଉଛି ପି ବାଇ ବି। ତେଣୁ ଟ୍ୟାନ୍ 150ର ମୂଲ୍ୟ ହେବ 1 ବାଇ ମାଇନସ୍ ରୁଟ୍ 3, ଅର୍ଥାତ୍ ମାଇନସ୍ 1 ବାଇ ରୁଟ୍ 3। କୋସେକ୍ର ଅନୁପାତ ହେଉଛି ଏଚ୍ ବାଇ ପି। ତେଣୁ କୋସେକ୍ 120 is equal to 2 by root 3। ଠିକ୍ ସେହିପରି କଟ୍ର ଅନୁପାତ ହେଉଛି ବି ବାଇ ପି। ତେଣୁ କଟ୍ 135ର ମୂଲ୍ୟ ହେବ ମାଇନସ୍ 1 ବାଇ 1, ଅର୍ଥାତ୍ ମାଇନସ୍ 1। ଆଜ୍ଞା, ବାକି ତକ ଆପଣ ପରୀକ୍ଷା କରି ଦେଖିନେବେ। ଏବେ ଆସନ୍ତୁ 0 ଡିଗ୍ରୀ, 90 ଡିଗ୍ରୀ ଏବଂ 180 ଡିଗ୍ରୀର ପରିମାଣ ଜାଣିବା ପାଇଁ ଟ୍ରିକ୍ଟିଏ ଦେଖିବା। ଆଜ୍ଞା, ମୁଁ ପ୍ରଥମରୁ କହିଛି, ଏହି ଜାଗାରୁ ଆରମ୍ଭ ଏବଂ ଏହି ଜାଗାରେ ଶେଷ। ତେବେ 0 ଡିଗ୍ରୀ ପାଇଁ ଆରମ୍ଭରେ 0 ଲେଖିଦିଅନ୍ତୁ ଏବଂ 90 ଡିଗ୍ରୀ ପାଇଁ ଶେଷରେ 0 ଲେଖିଦିଅନ୍ତୁ ଏବଂ ଖାଲି ଜାଗାରେ 1 1 ଲେଖିଦିଅନ୍ତୁ। ଯେହେତୁ 0ର ସମ୍ପର୍କ 180 ଡିଗ୍ରୀ ସହିତ ଅଛି, ସେଥିପାଇଁ ଏଠି ଆମେ ଯାହା ଲେଖିଛୁ, ଏଠି ମଧ୍ୟ ସେଇଆ ଲେଖିଦେଇଛୁ। କିନ୍ତୁ ଫରକ ଏତିକି, ତଳେ ଗୋଟିଏ ମାଇନସ୍ ଦେଇଦେବା। ଏବେ ଆସନ୍ତୁ ପରୀକ୍ଷା କରି ଦେଖିନେବା। ସେକ୍ ଅର୍ଥାତ୍ ଏଚ୍ ବାଇ ପି। ତେଣୁ ସେକ୍ 0 ଡିଗ୍ରୀ ହେବ 1 ବାଇ 1, ଅର୍ଥାତ୍ 1। ଟ୍ୟାନ୍ 90 ଡିଗ୍ରୀର ମୂଲ୍ୟ 1 ବାଇ 0, ଯାହାର କି କୌଣସି ଭାଗଫଳ ନିର୍ଣ୍ଣୟ କରିହେବ ନାହିଁ। ତେଣୁ ଟ୍ୟାନ୍ 90 ଡିଗ୍ରୀର ମୂଲ୍ୟ ଏଠାରେ ସଂଜ୍ଞା ନାହିଁ ବୋଲି ଲେଖା ହୋଇଛି। ସାଇନ୍ 180 ଡିଗ୍ରୀର ମୂଲ୍ୟ 0 ବାଇ 1, ଅର୍ଥାତ୍ 0। ଆଜ୍ଞା, ଏହି ଟ୍ରିକ୍ଟି ଜମାରୁ ବି କଷ୍ଟ ନୁହେଁ। ଯଦି ଆପଣ ଏହି ଟ୍ରିକ୍ଟିକୁ ବୁଝିପାରୁନାହାନ୍ତି, ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ।